ତାହେଲେ ଆଜି ଆମେ ଦେଖିବା ଆମର କ୍ଲାସ ସିକ୍ସ ବା ଦଶମ ଶ୍ରେଣୀର ଇଂଲିଶର ଆମର କ'ଣ ଏଫ୍ ଏ ଟୁ ର କୋଶ୍ଚିନ୍ସ। ତମେମାନେ ଭଲ ଦେଇକି ପ୍ରିପେୟାର ହୁଅ, ଆଗକୁ ଏସ୍ ୱାନ୍ ଏକ୍ଜାମ୍ ଆସିବାକୁ ଯାଉଛି। ଏସ୍ ୱାନ୍ ଏକ୍ଜାମ୍ରେ ଭଲ କରିଦେଲେ ଆମର ପୁରା ଦଶମ କ୍ଲାସ୍ ଭଲ ହେଇଯିବ, କାରଣ ଏସ୍ ୱାନ୍ ର ମାର୍କ ଆମର କାଉଣ୍ଟ ହେଇଯିବ, ଆଉ ଏସ୍ ଏ ଟୁ ଏକ୍ଜାମ୍ ପାଇଁ ପଢ଼ିବାକୁ ବେଶୀ ପଡ଼ିବ ନାହିଁ। କିନ୍ତୁ ଯଦି ଏସ୍ ୱାନ୍ ମାର୍କ ଖରାପ କରିବା, ତାହେଲେ ଏସ୍ ଏ ଟୁ ଏକ୍ଜାମ୍ ପାଇଁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଏକ ନମ୍ବର କ୍ୱେଶ୍ଚିନ୍ ମୁଁ ଦେଇଛି, ଆନ୍ସର୍ ଦି ଫଲୋଇଂ କ୍ୱେଶ୍ଚିନ୍ ଇଚ୍ ଇନ୍ ଏ ୱାର୍ଡ ଅର୍ ଏ ଫ୍ରେଜ୍। ତାହେଲେ ଆଇନ ଦେଇଛି ଆମକୁ, ହ୍ୱାଟ୍ ଇଜ୍ ଫ୍ଲଡେଡ୍ ୱିଥ୍ ଦି ବ୍ୟୁଟିଫୁଲ୍ ଭଏସ୍ ଅଫ୍ ଦି ଗର୍ଲ, କ'ଣ ବହି ଆସୁଥିଲା ସେଇ ବ୍ୟୁଟିଫୁଲ୍ ଭଏସ୍ ସହିତ, ସେ ହେଲା ଆମର ଦି ଭ୍ୟାଲି, ହେଲା ଭ୍ୟାଲି ଦି ଭ୍ୟାଲି। ତାପରେ ଡବଲ ଆଇ, ହୁମ୍ ଡଜ୍ ୱାର୍ଡସ୍ ୱର୍ଥ ଆସ୍ ଟୁ ଷ୍ଟପ୍ ଅର୍ ଜେ ପାସ୍ ଜେଣ୍ଟଲି, କାହାକୁ କହିଥିଲେ କିଛି ସମୟ ରହିବାକୁ, ଦି ଟ୍ରାଭେଲର୍ସ, ଦି ଟାୟାର୍ଡ ଟ୍ରାଭେଲର୍ସ, ହେଲା। ତ୍ରିପଲ ଆଇରେ ଦେଇଛି, ହୁ ସିଙ୍ଗସ୍ ଦି ୱେଲକମ୍ ନୋଟ୍ସ, ୱେଲକମ୍ ନୋଟ୍ କିଏ ଗାଉଥିଲେ, ଦି ନାଇଟେଙ୍ଗେଲ, ଦି ନାଇଟେଙ୍ଗେଲ ସିଙ୍ଗସ୍ ଦି ୱେଲକମ୍ ନୋଟ୍ସ। ଆଇଭିରେ ଦେଇଛି ଆମକୁ, ହ୍ୱେନ୍ ଡଜ୍ ଦି କୁକୁବର୍ଡ ସିଙ୍ଗ, କୁକୁବର୍ଡ ସିଙ୍ଗ ଇନ୍ ଦି ସ୍ପ୍ରିଂ। ପିଲାମାନେ ଯଦି ତମେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ, ଏବଂ ଦଶମ ଶ୍ରେଣୀ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ସର୍ଚ୍ଚ କରିଦେବ ଟେଲିଗ୍ରାମରେ ଯାଇକି, ଟେନ୍ଥ ପଏଣ୍ଟ କୁମାର ସାର୍ ଆସିବ ହରି। ତାହେଲେ ହ୍ୱେନ୍ ଡଜ୍ ଦି କୁକୁବର୍ଡ ସିଙ୍ଗ ଇନ୍ ସ୍ପ୍ରିଂ, ବସନ୍ତ ଋତୁରେ। ଭିରେ ଦେଇଛି ଆମକୁ, ହାଉ ଡିଡ୍ ଦି ପୋଏଟ୍ ୱାର୍ଡସ୍ ଅର୍ଥ ଲିସିନ୍ ଟୁ ଦି ସଙ୍ଗ ଅଫ୍ ଦି ଗର୍ଲ, କେମିତି ଶୁଣୁଥିଲେ, ମୋସନଲେସ୍ ଆଣ୍ଡ ଷ୍ଟିଲ, ମୋସନଲେସ୍ ଆଣ୍ଡ ଷ୍ଟିଲ। ଦୁଇ ନମ୍ବର ଦେଖିବା, ଦେଇଛି ଫିଲ୍ ଇନ୍ ଦି ବ୍ଲାଙ୍କସ୍ ଚୁଜିଂ ଦି କରେକ୍ଟ ଆନ୍ସର୍ ଫ୍ରମ୍ ଦି ୱାର୍ଡସ୍ ଗିଭିନ୍ ଇନ୍ ଦି ବ୍ରାକେଟ୍ସ। ଆଇରେ ଦେଇଛି, ଦି ରିପର୍ ଇଜ୍ ଏନ୍ଗ୍ରୋସ୍ଡ ଇନ୍ ହର ଡ୍ୟାସ୍, ପିଲାମାନେ ଦି ରିପର୍ ଇଜ୍ ଏନ୍ଗ୍ରୋସ୍ଡ ଇନ୍ ହର ୱାର୍କ, ଅପସନ୍ ଦେଇଛି, ଅପସନ୍ ମଧ୍ୟରୁ ଠିକ ଉତ୍ତରକୁ ବାଛିବା। ଡବଲ ଆଇରେ, ଦି ଗର୍ଲ କଟ୍ସ ଆଣ୍ଡ ବାଇଣ୍ଡସ୍ ଦି ଡ୍ୟାସ୍, ଦି ଗର୍ଲ କଟ୍ସ ଆଣ୍ଡ ବାଇଣ୍ଡସ୍ ଦି ଗ୍ରେନ୍। ତ୍ରିପଲ ଆଇରେ, ଦି ପୋଏଟ୍ ଇଜ୍ ଅନେବଲ୍ ଟୁ ଗେସ୍ ଦି ଡ୍ୟାସ୍ ଅଫ୍ ଦି ଗର୍ଲ ସଙ୍ଗ, ସେ ହେଲା ସବଜେକ୍ଟ ଅଫ୍ ଦି ଗର୍ଲ ସଙ୍ଗ। ଆଇଭିରେ ଦେଇଛି, ଦି ପୋଏଟ୍ ୱାକ୍ସ ଅଫ୍ ଦି ହିଲ୍ କ୍ୟାରିଂ ଦି ମେଡେନ୍ ସଙ୍ଗ ଇନ୍ ହିଜ୍ ଡ୍ୟାସ୍, ଇନ୍ ହିଜ୍ ହାର୍ଟ। ତାପରେ ଆମେ ଭି ନମ୍ବର ଦେଖିବା, ଭିରେ ଆମକୁ ଦେଇଛି, ଟଚିଂ ଟୋନ୍ ଆଣ୍ଡ ମେଲୋଡ଼ି ଅଫ୍ ଦି ଗର୍ଲ ସଙ୍ଗ ହୋଲ୍ଡସ୍ ଦି ପୋଏଟ୍ ମେସମରାଇଜଡ୍ ଆଣ୍ଡ ଡ୍ୟାସ୍, ହୋଲ୍ଡସ୍ ଦି ପୋଏଟ୍ ମେସମରାଇଜଡ୍ ଆଣ୍ଡ ସ୍ପେଲ୍ ବାଉଣ୍ଡ, ହେଲା। ଟଚିଂ ଟୋନ୍ ଆଣ୍ଡ ମେଲୋଡ଼ି ଅଫ୍ ଦି ଗର୍ଲ ସଙ୍ଗ ହୋଲ୍ଡସ୍ ଦି ପୋଏଟ୍ ମେସମରାଇଜଡ୍ ଆଣ୍ଡ ସ୍ପେଲ୍ ବାଉଣ୍ଡ। ତିନି ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ରାଇଟ୍ ଦି ରାଇମିଂ ୱାର୍ଡ଼ସ୍ ଅଫ୍ ଦି ଫଲୋଇଂ ୱାର୍ଡ଼ସ୍, ରାଇମିଂ ୱାର୍ଡ଼ ଲେଖିବା। ତାହେଲେ ଲାଷ୍ଟର କ'ଣ ହେବ, ଲାଷ୍ଟର ହେବ ପାସ୍, PASS ପାସ୍। ଡବଲ ଆଇରେ, ହିୟର୍ଡ଼ର, ହିୟର୍ଡ଼ର ହେବ ବର୍ଡ଼, ହେଲା, ବା ବିୟର୍ଡ଼ ବି ହେବ। ତାପରେ ତ୍ରିପଲ ଆଇରେ, ଗ୍ରେନ୍, ଗ୍ରେନ୍ର ହେଲା ଷ୍ଟ୍ରେନ୍, STRAIN। ତାପରେ ଆଇଭି, ଆଇଭି ହେଲା ଲେ, ଲେର ହେବ ଡେ, DAY। ତାପରେ ବୋର୍, ବୋର୍ ହେବ ମୋର୍, MORE, ହେଲା। ତାପରେ ଚାରି ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ରାଇଟ୍ ଦି ମିନିଂ ଅଫ୍ ଦି ଅଣ୍ଡରଲାଇନ୍ ୱାର୍ଡ଼ସ୍ ଅର୍ ଫ୍ରେଜେସ୍, ହେଲା, ଅଣ୍ଡରଲାଇନ୍ ୱାର୍ଡ଼ର। ତାହେଲେ ୟମ୍ ସଲିଟାରି ହାଇଲ୍ୟାଣ୍ଡ ଲ୍ୟାସ୍, ଲ୍ୟାସ୍ର ଅର୍ଥ କ'ଣ, ଲ୍ୟାସ୍ର ଅର୍ଥ ହେଲା ଆମର ଗର୍ଲ। ତାପରେ ଡବଲ ଆଇରେ, ଆଣ୍ଡ ସିଙ୍ଗସ୍ ଏ ମେଲାନକୋଲି ଷ୍ଟ୍ରେନ୍, ମେଲାନକୋଲି ଅର୍ଥ ସ୍ୟାଡ଼। ତାପରେ ତ୍ରିପଲ ଆଇରେ, ଏ ଭଏସ୍ ସୋ ଥ୍ରିଲିଂ ନେଭର ୱାଜ୍ ହିୟର୍ଡ଼, ଥ୍ରିଲିଂ ମିନ୍ସ ଏକ୍ସାଇଟିଂ, ଏକ୍ସାଇଟିଂ। ତାପରେ ଆଇଭିରେ, ମୋର ୱେଲକମ୍ ନୋଟ୍ସ ଟୁ ୱିୟରି ବ୍ୟାଣ୍ଡସ୍, ୱିୟରି ଅର୍ଥ, ୱିୟରି ଅର୍ଥ ଟାୟାର୍ଡ। ତାପରେ ଭିରେ, ଅର୍ ଇଜ୍ ଇଟ୍ ଇଜ୍ ସମ୍ ମୋର ହମ୍ବଲ ଲେ, ହମ୍ବଲ ଲେ ଅର୍ଥ ଅର୍ଡିନାରୀ ସଙ୍ଗ, ଅର୍ଡିନାରୀ ସଙ୍ଗ, ନର୍ମାଲ ସଙ୍ଗ, ବୁଝିଲା। ଇଏ ଥିଲା ଆମର 20 କ୍ୱେଶ୍ଚିନ୍, ହେଲା, ଆମର ଏଫ୍ ଏ ଟୁ ପାଇଁ ପ୍ରାକ୍ଟିସ୍ ଡେଟ୍ ଥିଲା। ତମେମାନେ ତାକୁ ଭଲରେ ପ୍ରିପେୟାର ହୁଅ, ଏବଂ ଏଫ୍ ଏ ଟୁରେ ପୁରା 20ରୁ 20 ଆଣିବାକୁ ଚେଷ୍ଟା କର। ଥ୍ୟାଙ୍କ ୟୁ।